ଏଇଟା ଆମର ହଉଛି ଆଜି କ'ଣ କଖାରୁ ଡଙ୍କ ରାଇ ହବ, ଆଉ ତା ପାଇଁ ଆମର ପରିବା କଟା ହେଇଛି, ଆଉ କ'ଣ ବାଇଗଣ, ଆଳୁ ସାରୁ, ଆପଣଙ୍କୁ ମାଟି ଆଳୁ ଏତିକି, ତାପରେ ମସଲା ବି ସଜଡ଼ା ହେଇଯାଇଛି, ମସଲା ସଜଡ଼ା ହେଇଛି। ଏଇଟା ଆମ ଦୁଇ ଜଣଙ୍କର ଏଠି ସଜନା ଶାଗ ଭଜା ହେଉଛି, ମାନେ ଭଜା ହବା ବି ମାନେ ବାଛୁଛୁ ଟିକେ ମୋତେ ଦେଖା। ଆଉ ସେମାନେ ସାଧାରେ ଖାଇବେ, ଏ ଦୁଇ ଜଣ ବୋଉର ଭାଇନା ସାଧାରେ ଖାଇବେ। ଟିକେ କ୍ୟାମେରା ପଛକୁ ନିଅନ୍ତୁ ଆପଣ, ଆଉ ଏବେ ମୋ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ଭାଇନା, ତ ଏ ବୋଉର ଭାଇନାରେ ଖାଇବେ ସାଧାରେ, ଆମେ ଦୁଇ ଜଣ ପିଆଜ ରସୁଣ ଖାଇବୁ। ଆଉ ଆମର ଯେହେତୁ କଖାରୁ ଡଙ୍ଗା ଆସିଛି, କଖାରୁ ଡଙ୍ଗା ବେଶୀ ଦିନ ରହିବନି, ତ ହଁ ମୁଁ ଆଉ କହିବାକୁ ଭୁଲି ଯାଇଛି, ଏମାନେ ଆସି ଯାଇଛନ୍ତି ଓଡ଼ିଶାରୁ ମୋ ପାଇଁକି ସବୁ କ'ଣ ନେଇ ନେଇକି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ଅଲଗା ବ୍ଲଗ୍ କରିବି। ହଁ ଏସବୁ ତ ଆଣିଛୁ, ମୁଁ କହିବି ବୋଉ କହୁଛି ଆକୁ ଆଣିଛୁ, ଏଇଟା ବୋଉ ଆଣିଛି କଖାରୁ ଡଙ୍କ, କଖାରୁ ଡଙ୍କ ଏଇଟା, ଆଉ ସଜନା ଶାଗ ତ ଏଠି ଭଲ ମିଳେନି, କ'ଣ ସେଇଟା ମୁଙ୍ଗା ନା କ'ଣ ଗୋଟେ ମୋଟା ମୋଟା ଛୁଇଁ ଚୋଳ ସେଇଟା ମିଳେ, ବାକି ସେଇଟା ଖାଇ ହେବନି, ମାନେ ଭଲ ଲାଗେନି ତା ଶାଗଟା, ଏଇଟା ପୁରା କଅଁଳିଆ କଅଁଳିଆ ବଢ଼ିଆ ଶାଗ। ଆଉ ଏତକ ହେବ ଆଜି ରେସିପି ଆପଣମାନଙ୍କ ସହିତ ସେୟାର ହେବ, ଯେଉଁ ଆର କଖାରୁ ଡଙ୍କର, ଆଉ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୋ ପାଇଁ ଘରୁ ଆସିଛି, ସେଇଟା ଆଉ ଗୋଟେ ବ୍ଲଗ୍ କରିବି, ଆଜି ଆପଣମାନଙ୍କ ସହିତ ରେସିପି ସେୟାର ହେବ ହେଲା। ମୋ ଭାଇନା କରୁଛି ସୁଟିଂ, ଫାର୍ଷ୍ଟ ଟାଇମ୍ ମୋ ଭାଇନା ମୋର ସୁଟିଂ କରିଦେଉଛି, ପାଣି ଦିଆହବ ନା ପାଣି? ହଁ ପାଣି ଟିକେ ଦିଆ ହେଇଛି, ସିଝା ବସିବା ଆଗ ପାଣି ଟିକେ ଦେଇକି ସିଝା ବସେଇ, ସେଇଟା ସିଝିଗଲା ପରେ ତାକୁ କାଢ଼ିକିରି ମସଲା କଷା ହେଇକିରି, ତାପରେ ଆଳୁ ସାରୁ ବାଇଗଣ ସବୁ ପଡ଼ିକିରି କଷା ହବ, କଷିକି ତାପରେ ଏ ପତ୍ରଟାକୁ ପକେଇଦେଲେ। ଏଠି ଆମର କଖାରୁ ଡଙ୍କଟା ସିଝି ଯାଇଛି, ମାନେ କଖାରୁ ଡଙ୍କା ଆଉ ତା'ର ଶାଗଟା, ତାପରେ ମସଲା ବି ମୁଁ ବାଟି ନେଇଛି, ମାନେ ମୁଁ କ'ଣ ବୋଉ ରୋଷେଇ କରୁଥିଲା ତ ମୁଁ ସୁଟିଂ କରିଥିଲି, ଏଠି ମସଲା ବି ବଟା ହେଇଯାଇଛି, ଆପଣମାନଙ୍କୁ ତ ମସଲା କ'ଣ କ'ଣ ପଡ଼ିଛି କୁହାଯାଇଛି, ଏଠି ତ ପରିବା ବାସ୍ ଏବେ ଷ୍ଟାର୍ଟ ହେବ। ପିଆଜ ଟିକେ ଭାଜିକି ନାଲି ବି ଆସିଲେ ତାପରେ ମସଲା ପକେଇଦେବା, ଟିକେ ନାଲି ପଡ଼ି ଆସିବ ତାପରେ ଆମେ ମସଲା ପକେଇଦେବା ନା, ନାଲି ହେଇନି ଟିକେ ବ୍ରାଉନ୍ କଲର୍ ଅଛି,
ଏବେ ଆମର ପିଆଜ ଭାଜିଗଲା, ମସଲାଟା ପଡ଼ିଯିବ ନା। ଆମର ସୋରିଷ ପଡ଼ିନି ମସଲାରେ, ଆପଣମାନେ ଚାହିଁଲେ ସୋରିଷ ଏଥିରେ ଆଡ୍ କରିପାରିବେ। तेल चुटपट पड़ी तेलटा मस्त पड़े ये आम लुण पड़गला मसलार एटे पूरा कसाई मैंने पूरा कसि नवा भल कि लुण पक कसीदे मसला पाटा शीघ्र बाहर से कसि सुविधा लुण पक तापर ये कसी गला पर पड़ब। हाँ कसी कसी गला पड़ सीझा सीझी जा भजा होता पर गुड़ाक कसा हाँ कसा तेल टे पड़ कर डंकटा तो सीझा होता ना पानी हाँ डंक सीझा ही कसला सेम अच्छा लगे तला ना। हाँ सेमती कसला से उड़ेगा सीम बाढ़ गोटे कप गोटे कप घोड़े दवा। हाँ तो किसी पड़ा ना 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 घोड़ा हम सीझीगले आलुटा जो आलु बैगन सारु मटी आलु सीझे तरक हाँ हाँ करी रेडी मैंने जे चाहे भी सोरस भी सोरस बटा लास्ट को पक बाटिक कसला बेलू रेसीपी आपण मन के कौन लगला जदि भल लगला निहते भाव घरे बनइबे खाइबे तो आशा कर आज ब्लॉग टी बेसी बड़ नी भी जी जहाँ आपण देखा भल लगे आउ तो या तो आउ गोटे ब्लॉग रे मैं सहित शेयर करी बो कौन आनी ना कौन पठे से सब शेयर करी ना ये ब्लॉग रे कले बहुत बड़ हो जाए था गोटे सेपरेट ब्लॉग करी आपण मैंने समस्त भल खुशी रुहतु आउ कौन कह कह तो आम खावा पीवा सरगला तो ये टी रेस्ट करवा मु ब्लॉगटा एडिटिंग कर पकेबे आपण मैंने देखिए आपण पाखे पहुँच बोधे मुझे दुई दिन है ब्लॉग पकेनी तो आज पकेबी आउ समस्ते जो मैंने नुआ अच्छा चैनल रे चैनल टी को सब्सक्राइब करदे पाखे बेल आइकन बटन को प्रेस करदे जहाद्वारा वीडियो रो नोटिफिकेशन आपण मन को पहुँची जो जिते भी वीडियोटा पड़ब आउ समस्ते जो मैंने देखुं से बहुत बहुत धन्यवाद। तो आज ब्लॉग टी एतिकी थाउ आपण मैंने निहाती भाव चैनल टी को देखिबे आउ काली आउरी नुआ नुआ ब्लॉग पड़ो आउरी बढ़िया बढ़िया ब्लॉग पकेबी आगुको आपण मैंने देखिबे एंजॉय करिबे आज भाई एतिकी रहुची जय जगन्नाथ।